ନମସ୍କାର ଆଜ୍ଞା। ଚତୁରତା ବିଷୟରେ ପଦେ। ଜଣେ ଗୁରୁ ଥାଆନ୍ତି, ଗୁରୁଙ୍କର ଅନେକ ଗୁଡ଼ିଏ ଶିଷ୍ୟ ଥାଆନ୍ତି। ସେ ଶିଷ୍ୟ ଭିତରୁ ସଦାନନ୍ଦ ନାମକ ଜଣେ ଚତୁର ଶିଷ୍ୟ ଥିଲେ। ଗୁରୁ ସବୁବେଳେ ଯାଆନ୍ତି, ସବୁଆଡ଼େ ଭାଷଣ ଦିଅନ୍ତି। ତାଙ୍କର ପ୍ରବଚନ ଦେଇ ସାରିଲା ପରେ ତାଙ୍କୁ କିଛି ପ୍ରଶ୍ନ ପଚାରନ୍ତି ଲୋକମାନେ। ପ୍ରବଚନ ଦେଲାବେଳେ ବହୁତ ଲୋକମାନେ ତାଳି ମାରନ୍ତି, ବହୁତ ମାନେ ତାଙ୍କର ଯେଉଁ ଖୁସି ପ୍ରଶଂସାରେ ଖୁସି ହୁଅନ୍ତି। ତାଙ୍କ ମନରେ ଯେଉଁ କୌତୁହଳ ଲୋକଙ୍କର, ଦର୍ଶକମାନଙ୍କର, ସେଇଟାକୁ ଦେଖି ସଦାନନ୍ଦ ବହୁତ ଖୁସି ହେଇଯାଏ। ସେ ଗୁରୁଙ୍କ ପ୍ରବଚନରେ ଏକ ମନେ ଯେଉଁ ମାନେ ଭାବପୂର୍ଣ୍ଣ ଭକ୍ତି, ତାପରେ ତାଙ୍କର ଯେଉଁ ରହୁଛି ପ୍ରଶଂସା, ଗୁରୁଙ୍କ ପ୍ରଶଂସା କରୁଛନ୍ତି ଲୋକମାନେ, ଗୁରୁଙ୍କ ଇଏରେ ସେମାନେ ଆନନ୍ଦ ବିଭୋର ହେଇକିରି ତାଳି ମାରୁଛନ୍ତି, ତାଙ୍କୁ ସେଇଟା ବହୁତ ଖୁସି ଲାଗେ। ସେ କହେ, ମୁଁ ବି ସେମିତି ଦିନେ ହୁଅନ୍ତିନି, ମୁଁ ବି ସେମିତି ଗୁରୁ ହେଇକି କହନ୍ତି, ପ୍ରବଚନ ଦିଅନ୍ତି, ସମସ୍ତେ ଖୁସି ହେଇ ତାଳି ମାରନ୍ତେ, ତାଙ୍କ ମନରେ ବି ମୁଁ ବସିଯାଆନ୍ତି, ତାଙ୍କ ମନ ଭିତରେ ମୁଁ ରହନ୍ତି, ବହୁତ ଖୁସି ଲାଗେ ତାଙ୍କୁ। ଏମିତି ଭାବ ଦିନେ କ'ଣ କଲା, ଗୁରୁ ତାଙ୍କୁ ପଚାରିଲେ, ସଦାନନ୍ଦ, ତୁମର ଏମିତି ପ୍ରବଚନ ଦେବାକୁ ମନ ହେଉଛି? ଆଜ୍ଞା, ମୋତେ କ୍ଷମା କରିବେ, କିନ୍ତୁ ମୋର ବହୁତ ଇଚ୍ଛା କେମିତି ମୁଁ ଷ୍ଟେଜ୍ ଉପରେ ପ୍ରବଚନ ଦିଅନ୍ତି। ସେଠୁ କହିଲେ, ହଉ ଠିକ୍ ଅଛି। ଆଉ ଦିନେ ତାଙ୍କର ଗୋଟେ ଆସିଲା, ଖବର ଆସିଲା, ଏଠି ଗୁରୁ ଯିବେ, ପ୍ରବଚନ ଦେବେ। ସେଠୁ ଗୁରୁ କହିଲେ, ଆଉ ସଦାନନ୍ଦ, ଆଉ ତୁମେ ଗୁରୁ ହେଇକି ଯିବ, ମୁଁ ହେଇକି ଶିଷ୍ୟ ହେଇକି ଯିବି। ସେଠୁ ସଦାନନ୍ଦ କହିଲେ, ମୋତେ ତ ସେମାନେ ଯଦି ଆପଣ ଗୁରୁ ବୋଲି ଜାଣିଦେବେ ନା, ସେଠି ଆମକୁ ମୋତେ କେହି ଗୁରୁ ବୋଲି ଦେଖିନାହାନ୍ତି, ଗୁରୁ ବୋଲି ଜାଣିନାହାନ୍ତି, ଦେଖିନାହାନ୍ତି କି ଆଉ ସେ ଚିହ୍ନି ବି ପାରିବେନି। ତୁମେ ଗୁରୁ ରୂପରେ ଯିବ, ମୁଁ ଶିଷ୍ୟ ରୂପରେ ଯିବି। ସେଠୁ ସେୟା ହେଲା, ସେ ସଦାନନ୍ଦ ଗୁରୁ ରୂପରେ ଗଲା, ଗୁରୁ ତାଙ୍କ ଶିଷ୍ୟ ରୂପରେ ଗଲେ। ସେଠୁ ପ୍ରବଚନ ଚାଲିଲା। ପ୍ରବଚନ ସମୟରେ ବହୁତ ମାନେ ଭାବବିହ୍ୱଳ ହେଇକି ସେ ବହୁତ ବଢ଼ିଆ ପ୍ରବଚନ ବି ଦେଲେ। ସଦାନନ୍ଦ ଯିଏ, ସେ ବହୁତ ମାନେ ସମସ୍ତ ଲୋକ ବି ଖୁସି ହେଲେ। ଆଉ ତାପରେ ପ୍ରବଚନ ଶେଷ ହେଇତେ ବସିଲା। ସେତିକି ବେଳେ କ'ଣ ହେଲା ନା, ପ୍ରବଚନ ସରି ଆସିଛି, ସେ ମାନେ ବହୁତ ଲୋକ ବହୁତ କୋଶ୍ଚିନ୍, ଅନେକ ପ୍ରକାର କୋଶ୍ଚିନ୍ ସବୁ ପଚାରିଲେ। ପଚାରିଲେ ଯେତେବେଳେ ସଦାନନ୍ଦ ଚାହିଁଲେ, ତାପରେ ସେ ତ ମାନେ ଜାଣିଲେ ଯେ ମୁଁ ଏ କୋଶ୍ଚିନ୍ ଆନ୍ସର୍ ଦେଇପାରିବି ନାହିଁ। ତାପରେ ଏସବୁ ପ୍ରଶ୍ନର ଉତ୍ତର ମୁଁ ଏ ସାମାନ୍ୟ ପ୍ରଶ୍ନର ଉତ୍ତର କ'ଣ ମୁଁ ଦେବି? ସେ ଚତୁର ବୁଦ୍ଧି ବାହାର କଲେ, କହିଲେ, ମୁଁ ଏ ସାମାନ୍ୟ ପ୍ରଶ୍ନର କ'ଣ ଉତ୍ତର ଦେବି? ମୋର ଚେଲା ଅଛନ୍ତି, ସେ ସବୁ ସମାଧାନ କରିବେ, ସେ ସବୁ ଉତ୍ତର ପ୍ରଶ୍ନର ଉତ୍ତର ଦେବେ, ମୁଁ ଯାଉଛି କହି ସେଠୁ ସେ ଚାଲାକ ସହିତ ଓହରି ଆସିଲେ। ତାପରେ ସେ ଗୁରୁ ଗଲେ, ତାଙ୍କ ସବୁ ପ୍ରଶ୍ନ ସମାଧାନ କଲେ। ତାପରେ ପିଲାମାନେ ଯେଉଁ ତାଙ୍କର ଦର୍ଶକମାନେ ଖୁସି ହେଇକି ସବୁ ଗଲେ। ଗଲା ପରେ ସେଠି ଥାଇକିରି ସଦାନନ୍ଦ ଭାବିଲେ, ଜ୍ଞାନ ବିନା ବଞ୍ଚିବା କଷ୍ଟକର। ଜ୍ଞାନ ଥିଲେ, ଜ୍ଞାନ ବିନା ମୁଁ ଥରେ ଚତୁରତାର ସହ ସେଠୁ ଖସି ଆସିଲି। ଚତୁର ଯୋଗୁଁ, ଚତୁରତା ଗୁଣ ଯୋଗୁଁ ମୋର ସେଠୁ ଓହରି ଆସିଲି ଥରେ, ମୋ ଚତୁରତା ଥରେ ବଞ୍ଚେଇଦେଲା, କିନ୍ତୁ ସବୁଥର ମୋତେ ଚତୁରତା ବଞ୍ଚେଇ ପାରିବ ନାହିଁ। ତେଣୁ ଜ୍ଞାନ ହିଁ ନିହାତି ଆବଶ୍ୟକ। ନମସ୍କାର, ଜୟ ଜଗନ୍ନାଥ।